କେଡ଼େ ବିଚିତ୍ର ଏ ଦୁନିଆ ସାଙ୍ଗମାନେ। ସତ କହିଲେ, କାହିଁକି ନା ଗୋଟିଏ ଝିଅକୁ ଯେତେବେଳେ ବାହାଘର ପ୍ରସ୍ତାବ ପଡ଼େ ବା ପୁଅ ଘର ଲୋକ ଦେଖିବାକୁ ଯାଆନ୍ତି, ସେତେବେଳେ କ'ଣ ସେମାନଙ୍କର ଆଖି କ'ଣ ନଥାଏ ଯେ ଝିଅ ଘର କେମିତିକା, ତା ବାପା କେମିତିକା, ତା ମା କେମିତିକା? କିଛି ତ ଦେଖିଥିବେ ନା। ତ ସେତେବେଳେ କାହିଁକି କହିନଥିଲେ ଯେ ନା, ତମ ଝିଅ ମୋର ପସନ୍ଦ ନାହିଁ, ଆମେ ବାହାଘର କରିବୁ ନାହିଁ? କିନ୍ତୁ ପର ମୁହୂର୍ତ୍ତରେ ଯେତେବେଳେ ବାହାଘର ଠିକ୍ କଲେ, ସେତେବେଳେ କହିଲେ, ତମ ଝିଅ ଆମକୁ ବହୁତ ପସନ୍ଦ ଆଉ ଆମ ପୁଅ ପାଇଁ ତମ ଝିଅକୁ ନିଶ୍ଚୟ ବାହା ଦବ କି ବୋଲି ପଚାରିବ। ସେ ବାପା ହୁଏତ ଗରିବ, ହୁଏତ ପୁଅ ଘର ଧନୀ ହୋଇଥାଏ, କିନ୍ତୁ କ'ଣ କରିବ? ସେତେବେଳେ ଯଦି ଜାଣିଥିଲ ଯେ ଝିଅ ବାଲା ଘର କିଛି ବି ନାହିଁ, ସେ ପୁରା ଗରିବ ଥିଲେ, ତ କ'ଣ ସେତେବେଳେ ତମେ ଜାଣିପାରୁନଥିଲ ଯେ ସେ ଗରିବ ଘର, କିଛି ବି ଦେଇପାରିବ ନାହିଁ? ଯଦି ବାପା ବି କହିଥିଲେ, ଯଦି ନବ ଝିଅକୁ ହିଁ ନବ ଆଉ ମୋ ଭାଗ୍ୟବଶତଃ ଯାହା ଥିବ ମୁଁ ସେୟା ହିଁ ଦେବି ଆଉ ତାଠୁ ଅଧିକ କିଛି ମୋଠୁ ଆଶା କରିବ ନାହିଁ ବୋଲି କହିଥିଲେ। କିନ୍ତୁ ସେତେବେଳେ ପୁଅ ଘର ବାଲା କ'ଣ କହିଥିଲେ ଜାଣିଛନ୍ତି ନା? ସେତେବେଳେ କହିଥିଲେ ଯେ ଠିକ୍ ଅଛି ତ, ଆମର କିଛି ବି ଲୋଡ଼ା ନାହିଁ ବା କିଛି ବି କୌଣସି ଜିନିଷ ଦରକାର ନାହିଁ, ଖାଲି ତମର ଝିଅ ହିଁ ଆମକୁ ଦରକାର ଆମ ପୁଅ ପାଇଁ। ତ ବାପା ହୁଏତ ହଁ କରିଥିଲେ, କିନ୍ତୁ ଭାବି ନଥିଲେ ଯେ ପର ମୁହୂର୍ତ୍ତରେ ଏମିତି କିଛି ହବ ବୋଲି। ବାହା ଦେଲେ, ସବୁ କିଛି ହେଲା, ଯେକୌଣସି ଯେମିତି ଗୋଟେ ଝିଅ ବିଦା କରନ୍ତି, ସବୁ କିଛି କଲେ। କର୍ତ୍ତବ୍ୟ ତାଙ୍କର ଯାହା ଥିଲା ସେୟା ହିଁ ଦେଲେ। ଆଉ ଗୋଟେ ଝିଅକୁ ଯାହା ଯାହା ଦରକାର, ଯେକୌଣସି ବାପା ଯେମିତି ଗୋଟେ ଝିଅକୁ ବାହା ଦେଲେ ଆବଶ୍ୟକପତ୍ର ବା ନିଜର ଆବଶ୍ୟକତା ପୂରଣ ଅନୁଯାୟୀ ଯାହା ବି ଯେକୌଣସି ଜିନିଷ ଦରକାର, ସବୁ କିଛି ଦେଲେ। କିନ୍ତୁ ବାହାଘର ହୋଇ ପ୍ରାୟ 12-15 ବର୍ଷ ହେଲା ପରେ ଜଏଣ୍ଟ ଫ୍ୟାମିଲିରେ ଚଳି ଆସୁଥିଲା ସେ ଝିଅ। ହୁଏତ ବାପଘର ସେ ବଡ଼ ଝିଅ ଥିଲା। ଜଏଣ୍ଟ ଫ୍ୟାମିଲିରେ ଯେହେତୁ ତାଙ୍କର ଦୁଇ ଭାଇ ଥିଲେ, ସେ ସାନ ବଡ଼ ଝିଅ ଥିଲା, କିନ୍ତୁ ତାଙ୍କ ଘରେ ସାନ ବୋହୂ ହୋଇଥିଲା। କଥା ଏତିକିରେ ସରେନି, କାହିଁକି ନା ବାହା ହେଲା। ବାହା ହେଲା ପରେ 15 ବର୍ଷ ଭିତରେ ଦୁଇଟି ଛୁଆ ହେଲେ, ଗୋଟେ ପୁଅ ଆଉ ଗୋଟେ ଝିଅ। ହେଲା ପରେ ପର ମୁହୂର୍ତ୍ତରେ ଯେତେବେଳେ ବି ଯେକୌଣସି ଦରକାର ପଡ଼େ, ସେଇ ଝିଅଟି, ସେଇ ଗରିବ ଘର ଝିଅଟି ହିଁ ସବୁକିଛି ଚଳେଇ ଆସିଲା। ଯିଏ ଯାହା କହିଲା ଶୁଣିଲା, ଯିଏ ଯାହା କହିଲେ ହଁ କଲା। ଯେକୌଣସି ସବୁ ପ୍ରତ୍ୟେକ କ୍ଷେତ୍ରରେ ସିଏ ନିଜେ ମେଣ୍ଟେନାନ୍ସ କରି ଚଳିଲା। କାହିଁକି ଚଳିଲା ଜାଣିଛନ୍ତି? କାହିଁକି ନା ସେ ଗୋଟେ ଗରିବ ବାପର ଝିଅ ଥିଲା। କହିବାକୁ ନାହିଁ କେହି ଯେମିତି। ସମସ୍ତେ ତ ଜାଣିଛନ୍ତି, ଘରେ ଘର କଲା ମାନେ ଘରେ ହୁଏତ ବିଭିନ୍ନ ଦିନ ବିଭିନ୍ନ ପ୍ରକାର କଳି ଝଗଡ଼ା ସୃଷ୍ଟି ହୁଏ। କିନ୍ତୁ ତା ବାଦ ବି ସେ ଝିଅ ମ୍ୟାନେଜ୍ କରି ଚାଲିଲା। ଯିଏ ଯାହା କହିଲା ଶୁଣିଲା। ଶାଶୁ ବି ସେମିତି କହନ୍ତି, ପ୍ରତ୍ୟେକ ଘରେ କହନ୍ତି, ସେମିତି ବି କହିଲା। ଯିଏ ଯାହା କହିଲା ବି ମାନି ଚଳିଲା। କିନ୍ତୁ କ'ଣ କରିବ, ସେଟାକୁ ନା ସେମାନେ ସହିଲେନି। କାହିଁକି ନା କିଛି ବର୍ଷ, ହୁଏତ 15 ବର୍ଷ ବିତିଗଲା ପରେ କ'ଣ କରିବ ଗୋଟେ ଲୋକ କହୁନାହାନ୍ତି? ଯଦି ସବୁବେଳେ ମେଣ୍ଟାଲି, ଫିଜିକାଲି ହାରାସମେଣ୍ଟ କରିବେ, ପ୍ରତ୍ୟେକ କ୍ଷେତ୍ରରେ କହିବେ ଯେ ତୋ ବାପା ତୋତେ କ'ଣ ଦେଇଛି? କାହିଁ, ମୋ ବାପା କ'ଣ ତମ ଘରକୁ ପେଲି ଦଉଥିଲା ଝିଅଟା? କହିଲେ, ଭାବିଲା କ'ଣ କରିବି? ସ୍ୱାମୀ ସପୋର୍ଟ ନାହାନ୍ତି, ଘରେ ସମସ୍ତେ ଏମିତି କହୁଛନ୍ତି, ବାପାଙ୍କ ପରିସ୍ଥିତି ସେମିତି। ଆମେ ଚାହିଁଲେ ବି ଆମ ବାପା ମାଆଙ୍କ ଇଜ୍ଜତ ପଦାରେ ପକେଇକି ଆମେ କେଉଁଠିକି ଘରୁ ବାହାରିକି ଯାଇପାରିବୁ ନାହିଁ। ବହୁତ ଦିନ ଗଲା, କିଛି କରିବା ପାଇଁ ଚେଷ୍ଟା କଲା। ନିଜେ ପାଠ ବି ପଢ଼ିଲା ଆଉ ନିଜେ ବି ଇନକମ୍ କଲା। ସେ ଝିଅ ସବୁ କିଛି କଲା, ତଥାପି କହିଲେ, ତୁ କ'ଣ କରୁଛୁ ଘର ପାଇଁ? କିନ୍ତୁ ଯେତେବେଳେ ସମୟ ଆସେ ନା ସାଙ୍ଗମାନେ, କହନ୍ତି ମୋର ଏଇଟା କରିଦେବ, ସେଇଟା କରିଦେବ, ସେଇଟା କରିଦେବ, ସବୁ କିଛି। ଯେତେବେଳେ କାମ ସରିଗଲା ନା, କହିଲେ, ତୁ କିଏ, ଆମେ ତତେ ଜାଣିନୁ। ସତ କହୁଛି। ଯେହେତୁ ଜାଣିନ, ତାହେଲେ କହୁଥିଲ କ'ଣ ପାଇଁ ତଳ ଦିନେ? ସେତେବେଳେ କ'ଣ ମୋତେ ତମେ ଜାଣିଥିଲ? ଆଉ ଏବେ କାମ ସରିଗଲା ଯେବେ କହିଲ। ସ୍ୱାମୀ ତ କହନ୍ତିନି, କିନ୍ତୁ ସ୍ୱାମୀର ବଡ଼ ଭାଇ କହନ୍ତି ଯେ ତମ ବାପା କ'ଣ ଦେଇଥିଲେ? ତମେ ଭିକାରୀ ଘର ପିଲା, ତମେ ବାସନ ମଜା ଘର ପିଲା, ତମେ କେଉଁଠୁ ଆସିଛ? ତମେ ଉଡ଼ିକି ଆସିଛ, ତମ ବାପା ମା ଏମିତି ଏମିତି, ବହୁତ କିଛି କଥା କହନ୍ତି। ଆଜିକା ଡେଟ୍ରେ ନା ସାଙ୍ଗମାନେ, ଯେତେବେଳେ ମୁଁ କହିବାରେ, ଯେତେବେଳେ ବି ଏମାନେ ଯାଇଥିଲେ ଦେଖିବାକୁ, ସେତେବେଳେ କ'ଣ ଜାଣିନଥିଲେ ଯେ ତା ବାପା ମା କିଛି ଦେଇପାରିବେ ନାହିଁ, ସେ ଭିକାରୀ ଘର ଝିଅ ଥିଲା ବୋଲି? କିନ୍ତୁ ସେତେବେଳେ ତ କାହିଁ କିଛି କହିଲେନି? ଯେତେବେଳେ ଆବଶ୍ୟକତା ପୂରଣ ହେଇଗଲା, ସେତେବେଳେ ସେ ଭିକାରୀ ଘର ଝିଅ ହେଇଗଲା, ସେତେବେଳେ ସେ ଭିକମଗା ଘର ପିଲା ହେଇଗଲା। କିନ୍ତୁ ବହୁତ କଷ୍ଟ ଲାଗେ ବେଳେବେଳେ ଏମିତି ଶୁଣିବା ପାଇଁ, କାହିଁକି ନା ହୁଏତ ଆମ ବାପା 5 ହଜାର।